କାର୍ଯ୍ୟାଦେଶ ବଣ୍ଟନ ମେଳା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ରାମପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହିତାଧିକାରୀ ସମ୍ମିଳନ ଅନୁଷ୍ଠିତ ହୋଇଥିଲା। ବୈଠକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ଏପିଇଓ, ନାଏବ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମଞ୍ଚାସୀନ ଥିଲେ। ଏପିଇଓ କାର୍ଯ୍ୟାଦେଶ ପାଇବାର ଏକ ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ ଓ ସରକାରୀ ନକ୍ସା ଅନୁସାରେ କରିବାକୁ କହିଥିଲେ। ଅକ୍ଟୋବର 2ରେ ଏକକାଳୀନ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅଛି ବୋଲି ସୂଚନା ଦେଇଥିଲେ। ଯେଉଁମାନେ ଏକ ମାସ ମଧ୍ୟରେ ଘର ତିଆରି ସମ୍ପୂର୍ଣ୍ଣ କରିବେ ବ୍ଲକ ଓ ପଞ୍ଚାୟତରୁ ସମ୍ମାନିତ ମଧ୍ୟ କରାଯିବ। ଶ୍ରୀ ସିଂହଦେଓ ସେପ୍ଟେମ୍ବର ସୁଦ୍ଧା 6 ଲକ୍ଷ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ପାଇଁ ସରକାରୀ ଯୋଜନା କରିଥିବା କହିଛନ୍ତି। ଆଜି ମଦନପୁର ରାମପୁର ପଞ୍ଚାୟତର 185 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନର ସୂଚନା ଦେଇଥିଲେ। ମଦନପୁର ରାମପୁରରୁ ସଂଯୁକ୍ତ ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।